ଆପଣଙ୍କୁ ପ୍ରତିମା ଗୌରୀ ଦେବୀ ଗୋଟେ ଲେଟର୍ ଲେଖିଲେ, ଆପଣ ଇଣ୍ଡିଆକୁ ଆସିଲେ ନୃତ୍ୟଗ୍ରାମକୁ। ନୃତ୍ୟଗ୍ରାମରେ ଯେତେବେଳେ ପ୍ରତିମାଙ୍କୁ ଆପଣ ଭେଟିଲେ, ସେ କିଛି କଥାବାର୍ତ୍ତା କରିଥିଲେ ଆପଣଙ୍କ ସହିତ, କ'ଣ ଥିଲା ସେ କଥାବାର୍ତ୍ତା? ଜାପାନରେ ଗୋଟେ ଓଡ଼ିଶୀ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଫଟୋ ବୁକ୍ ଅଛି ଥିଲେ ଇଂଲିଶରେ, ତ ମୁଁ ବିକ୍ରି କରିକି ପଢ଼ୁଥିଲି। ତ ବହୁତ ବିଗ୍ ବିଗ୍ ଡ୍ୟାନ୍ସର୍ସ ଇଏ ଫଟୋରେ ଆସିଛନ୍ତି, ପ୍ରତିମା ବେଦୀ ବି ଜି ବି ଆସିଛନ୍ତି, ଇଏ ବହୁତ ମାନେ ଷ୍ଟ୍ରଙ୍ଗ ଲୁକ୍। ତ ମୋତେ ଟିକେ ନର୍ଭସ୍ ଥିଲି, କିନ୍ତୁ ମୁଁ ଯାଇଛି। ସେ ଥିଲେ ବୋଲ୍ଡ, ପୁରା ବୋଲ୍ଡ ହେୟାର ଷ୍ଟାଇଲ, ପୁରା ଲଣ୍ଡା ହେଇଛି। ହଁ, ଆଉ ଏପଟେ ଇଏ ସ୍ନେକ୍ର ବହୁତ ବାର ମାନେ କାନରେ ଲଗେଇଥିଲେ। ହଁ, ସ୍ନେକ୍। ତାପରେ ଆଇବ୍ରୋ ତା ତାତୁ, ସେମିତି ଟିକେ ଷ୍ଟାଇଲ କର। ତାପରେ ବିଗ୍ ବିଗ୍ ଆଇଜ୍, ମୋର ତ ବହୁତ ଚତୁ। ଆଣ୍ଡ କାଜଲ ବି ଲଗା, କାଜଲ ବି ବହୁତ, କାଜଲ ବି ତାତୁ। ତ ସେଥିପାଇଁ ଟିକେ ଟିକେ ମୋତେ ନର୍ଭସ୍ ଥିଲେ। ମୁଁ କହୁଛି, କହିଥିଲେ ପ୍ରତିମା ଗୌରୀମାରୁ, ମୁଁ ଜାପାନରେ ଆସିଛି, ମୁଁ ଓଡ଼ିଶୀ ଶିଖିବାକୁ, ନମସ୍ତେ, ନମସ୍କାର। ତ ସେ କହି ମୋତେ ଦେଖିଛନ୍ତି, ଠିକ୍ ଅଛି, କ'ଣ ପାଞ୍ଚଶହ। ତ ମୁଁ ଭାବୁଥିଲି ସେ ମନା ଅଛନ୍ତି ମୋର ଲେତା, ସେ ବି ନିଜେ ମନେ ରଖିଛନ୍ତି ଆପଣଙ୍କୁ କହିଥିଲେ ଆସିବା ପାଇଁ। ଆଚ୍ଛା, କିନ୍ତୁ କିଛି ସେ କଥା ନାହିଁ, ମନାଇ ତୁମେ କ'ଣ ପାଇଁ ଆସିଛନ୍ତି, ଆସିଛ। ତ ମୁଁ ସେ ଓଡ଼ିଶୀ ଡ୍ୟାନ୍ସ ଶିଖିବାକୁ ଆସିଛି। ତ ସେ କହୁଛନ୍ତି ଶିଖିବାକୁ, ଆମର ଡ୍ୟାନ୍ସରେ ସ୍କୁଲରେ ଶିଖିବାକୁ, ଖାଲି ଶିଖିବାକୁ ମୋତେ କାହାକୁ ଶିଖାଯାଏ, ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସ ତୁମେ ନିଜେ ବନାଇବ ତ ଏଣ୍ଟ୍ରାନ୍ସ ହେଇଯିବ, କିନ୍ତୁ ତୁମେ କ'ଣ କରିବ? ମୁଁ ପ୍ରଫେସନାଲ ଡ୍ୟାନ୍ସର, ମୁଁ କିଏ ମାନେ କହିପାରିବ ଫ୍ୟୁଚର କଥା, ମୁଁ ବି ପ୍ରେଡିକ୍ସନ କରିପାରୁନି। ଆପଣଙ୍କ ଡିଟରମିନେସନଟାକୁ ଟେଷ୍ଟ କରୁଥିଲି କେତେ, ତ ମୋତେ କିନ୍ତୁ ଚଏସ୍ ନାହିଁ, ମୁଁ କହିବନି ତ ମୁଁ ହେବି। ହଁ, ତ ମୁଁ କହୁଛି ହଁ ଠିକ୍ ଅଛି, ମୁଁ ପ୍ରଫେସନାଲ ଡ୍ୟାନ୍ସର କରିବି। ଏ ଟିକେ ଟିକେ ବହୁତ ଧୀରେ ଧୀରେ ମୁଁ କହୁଛି। ତ ସେ ମୋତେ ଦେଖିଛନ୍ତି, ହଁ ଠିକ୍ ଅଛି, ୱେଲକମ୍ ଟୁ ନୃତ୍ୟଗ୍ରାମ। ଡିଫରେଣ୍ଟ କଲଚରରୁ ଆସିଥିଲେ ଜାପାନ, ଗୋଟେ ଟୋଟାଲି ଡିଫରେଣ୍ଟ କଲଚର, ଡିଫରେଣ୍ଟ ଲାଙ୍ଗୁଏଜ, ସବୁ ଜିନିଷ ଟୋଟାଲି ଡିଫରେଣ୍ଟ ଥିଲା ଆପଣଙ୍କ କଣ୍ଟ୍ରିରୁ। ଆପଣ ଗୋଟେ ନୂଆ ଏନ୍ଭାୟରମେଣ୍ଟକୁ ଏଣ୍ଟ୍ରି କଲେ, ସେ ଯେଉଁ ଆଡପ୍ଟ କଲେ ଆପଣ ଗୋଟେ ନୂଆ ଏଣ୍ଟ୍ରିକୁ, ଗୋଟେ ଡିଟରମେଣ୍ଟ ଥିଲେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ ଶିଖିବେ, ସେ ଯେଉଁ ଏକ୍ସପିରିଏନ୍ସଟା ନୂଆ ଆସିବାର କେମିତି ଥିଲା, ଖାପ ଖୁଆଇ ପାରିଲେ ସେ ଏନ୍ଭାୟରମେଣ୍ଟ ସାଙ୍ଗରେ ନୃତ୍ୟଗ୍ରାମ ଏନ୍ଭାୟରମେଣ୍ଟ? ମୋତେ ଲାଗୁଛି ନୃତ୍ୟଗ୍ରାମ the time which I spent in Nityagram, kebe mu Nityagram tille to best time of my life, bahut sundar pura mane nije re cleaning sabu korchi, kintu bahut mane from morning 5:30 ru 11 baje pura packed, etike bi emite emite gopo bi kori paruni, ବହୁତ ପ୍ୟାକ୍ ସେଡ୍ୟୁଲ୍ ଥିଲେ। କିନ୍ତୁ ସବୁଜନ ମୋତେ ବହୁତ କାଇଣ୍ଡଲି
ମାସାକୁ ଫରେନ୍ ଫରେନ୍ ଝିଅ ତ ତୁ କିଛି ଜାଣିପାରୁନି ତ ମୋତେ ଶାଢ଼ୀ ପିନ୍ଧିବା ପାଇଁ ମାନେ ତିନି ଚାରି ଝିଅ ଆସିଛନ୍ତି ଏମିତି କ'ଣ ଇଏ ଲଗାଓ ବିନ୍ଦି ଏପଟେ ଟିକେ କାଜର ଅର୍ ଦିଅ ଏମିତି ଏମିତି ବହୁତ ସମସ୍ତେ ମୋତେ କୋପରେଟିଭ ତ ବହୁତ ଏନ୍ଜୟ ଆଉ କ'ଣ ଖାଇବାକୁ ବି ମୁଁ ହାତରେ ଖାଇବାକୁ ଖାସ୍ତ ନାହିଁ ଅଭ୍ୟାସ ନଥିଲେ ଜାପାନରେ ଚପଷ୍ଟିକ୍ ସ୍ପୁନ୍ ଫୋକ୍ କିନ୍ତୁ ହାତରେ ଖାଉଛନ୍ତି ସେମାନେ ତ ଖାଇବାଟା ବି ଟୋଟାଲି ଡିଫରେଣ୍ଟ ଥିବ କିନ୍ତୁ ସେପଟେ ଡ୍ୟାନ୍ସର୍ସ ସବୁ ଡ୍ୟାନ୍ସର୍ସ ମୋଷ୍ଟ ଅଫ୍ ଦ ପିପୁଲ୍ ତ ସେଥିପାଇଁ ସ୍ପାଇସ୍ ବେଶୀ ନାହିଁ ତ ବହୁତ ବଢ଼ିଆ ମାନେ ଜିନିଷ ମୁଁ ଖାଇଥିଲି ସେପଟେ ଭଲ ଲାଗିଥିଲା ନୃତ୍ୟ ପ୍ରତିମା ଗୌରୀ ବେଦୀଙ୍କୁ ଯେମିତି ପ୍ରଥମେ ଆପଣ ଦେଖିଲେ ପ୍ରତିମା ବେଦୀଙ୍କୁ ଖୁବ ଡରି ଯାଇଥିଲେ ତାପରେ ଯେତେବେଳେ ସେଠି ରହିଲେ ସ୍କଲାରସିପ୍ ବି ପାଇକି କଲେ ତାପରେ ସେଠି ପଢ଼ିଲେ ତାପରେ ପ୍ରତିମା ଗୌରୀଙ୍କ ସହିତ ଆପଣଙ୍କର ଯୋଉ କଥାବାର୍ତ୍ତା କେମିତି ଥିଲା ତାପରେ ତାଙ୍କର ବିହେଭିଅର୍ କେମିତି ଥିଲା ଓ ସେ ମୋତେ ମୋର ବାପା ଏକ୍ସପାୟାର୍ କରିଥିଲେ ମୁଁ 19 ଇୟର୍ସ ଓଲ୍ଡ ଆଚ୍ଛା ଆପଣ ତ ଇଣ୍ଡିଆକୁ ଆସିଥିଲେ ଏବଂ ବାପା ଅଲରେଡି ତ ସେଥିପାଇଁ ମୋତେ ମାନେ ମୋର ବାପାରୁ ମାନେ ମୁଁ ଚାହୁଁଛି ଗରିମା ମୋର ବାପାର ଆବାଦାର ତ ବହୁତ କେୟାରିଂ ବହୁତ ଇନ୍ସପାୟରିଂ ବହୁତ ଷ୍ଟାଇଲିଶ ବହୁତ ଫନି ସେ ସବୁ ଥିଲେ କେବେ କେବେ ଜୋକିଂ କିନ୍ତୁ କାମ ଟାଇମ୍ରେ ବହୁତ ସିରିୟସ୍ ତାପରେ ବହୁତ ଜୋକିଂ କ୍ରାକିଂ ମାନେ ପର୍ସନାଲିଟି ମୋତେ ପରଫେକ୍ଟ ଓକେ ସେଇଠି ଆପଣ ନୃତ୍ୟ ଗ୍ରାମରେ ଆପଣ ଯେତେବେଳେ ଶିଖୁଥିଲେ ଓଡ଼ିଶୀ ଡ୍ୟାନ୍ସ ହିଁ ଶିଖିଲେ ନା ତା ସହିତ ଅଲଗା କିଛି ବି ଡ୍ୟାନ୍ସ ଫର୍ମ ଶିଖିଥିଲେ ୟୋଗା ପୁରା ୟୋଗା ୟୋଗା ନିଶ୍ଚିତ ଭାବରେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଶିଖିବା ଆଗରୁ ୟୋଗା ଇଜ୍ କମ୍ପଲସରି ଆଉ କେବେ କେବେ ବାହାର ୱାର୍କସପ୍ ଥିଲେ କଣ୍ଟେମ୍ପୋରାରୀ ଡ୍ୟାନ୍ସ ଥିଏଟର ଆଉ ଖାଲାଲି ପାୟାତୁ ଚାଉ ମାନେ କେବେ କେବେ ଟିଚର ଆସିଥିଲେ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖକୁ ପୁଣି କେମିତି ଆସିଲେ ଜାପାନ ଯାଇଥିଲି ଆଉ ମୁଁ ଇଣ୍ଡିଆ ଆସିଛି କିନ୍ତୁ ନ୍ୟୁଜ୍ ଗୋଟେ ନ୍ୟୁଜ୍ ଆଜି ଆସିଥିଲେ ପ୍ରତିମା ବେଦୀଜୀ ଏକ୍ସପାୟର୍ଡ ତ ସେଥିପାଇଁ ମୁଁ କ'ଣ କରିବ ତ ମୁଁ ନିତ୍ୟଗ୍ରାମ ଫର୍ମ କରୁଥିଲି କିନ୍ତୁ ସେ ମୋତେ କହୁଛନ୍ତି କିଛି ଆସିବେ ନାହିଁ କିନ୍ତୁ କ୍ଲାସ୍ ତ ଟିକେ ହେବନି ତ ସେଥିପାଇଁ ମୁଁ ଗୁରୁ କେଲୁବାବୁ ଗାଁରେ ସାମ ୱାର୍କସପ୍ ଥିଲେ ତ ସେ ମୁଁ ଯାଇଥିଲି ଜାପାନ କେତେ ମାସ ସମ ୱାର୍କସପ୍ ବହୁତ କମ୍ ଟାଇମ୍ ପାଇଁ ହଉଥିବ କିନ୍ତୁ ମୁଁ କଣ୍ଟିନ୍ୟୁଡ୍ ମୋତେ ବହୁତ ଲାଗୁଥିଲି ଆଉ ନେତିକରଣ ବି କ୍ଲାସ୍ ଆରମ୍ଭ ନଥିଲେ ତ ସେଥିପାଇଁ ମୁଁ ଡିସାଇଡ଼ କରୁଛି କେବେ ମୁଁ ଯିବାର ଟାଇମ୍ ଆସିବ ସେତେ ଟିଲ୍ ଦେନ୍ ଯିବି ଯେତେ ପର୍ଯ୍ୟନ୍ତ ଜାପାନ ନ ଯାଇଛନ୍ତି ସେତେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିକି ଆପଣ ଓଡ଼ିଶୀ ଶିଖିବାକୁ ଭାବିଲେ ଶିଖିଲେ କନସିସ୍ଲି ଡିସିସନ୍ ନେଲେ କେବେ ଯେ ଆପଣ ଓଡ଼ିଶାରେ ରହିବେ ଭୁବନେଶ୍ୱରରେ ରହିବେ ଓଡ଼ିଶୀ କୁ ଶିଖେଇବେ ଆଗକୁ ନେବେ କେବେ ପୁଣି ଏଇଟା ଗୋଟେ ଡିସିସନ୍ କେବେ ନେଲେ ଏମିତି ଗୋଟେ 2001 ମୁଁ ନିତ୍ୟଗ୍ରାମ ଗ୍ରାଜୁଏସନ୍ ହେଇଛି ତ ସେଥିପାଇଁ ମୁଁ କ'ଣ କରିବ ନେକ୍ସଟ ଜାପାନରେ ସ୍କୁଲ କରିବ ୟା କ'ଣ କରିବ ତ ମୁଁ ଭାବୁଥିଲି ମୋର ସାଙ୍ଗ ଇନ୍ସପାୟରିଂ ସାଙ୍ଗ ଟିକେ ମୋର ଏଜ୍ରୁ ବଡ଼ ଟିକେ ବଡ଼ ଟିକେ ସେ ମୋତେ କହୁଛନ୍ତି ଜାପାନ ରହିବନି ତୁମେ ଆଉଥରେ ଇଣ୍ଡିଆ ଯାଅ ଆପଣ ଠିକ ଅଛି ବେସିକ୍ ଡ୍ୟାନ୍ସ ତୁମେ ଜାଣିଛ ଏବେ କିନ୍ତୁ ଆଉ ପରଫର୍ମାନ୍ସ ବେଶୀ ପରଫର୍ମାନ୍ସ କରିବା ପରେ ଆପଣ ଡ୍ୟାନ୍ସ ମିଳିବ ଆପଣ ଓଡ଼ିଶୀ ଡ୍ୟାନ୍ସ ମିଳିବ ମାନେ ଆପଣ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଭାବେ ଜଣାଯିବେ ଯଦି ଭଲ ଭାବରେ ଶିଖିବେ ଆପଣଙ୍କ ସାଙ୍ଗ ସେଇଟା କହିଲେ ହଁ ଇଣ୍ଡିଆ ଯାଅ ପୁଣି ଥରେ ଶିଖ
ପୁନି ପୁନି ଆହୁରି ଶିଖ ଅଧିକ ଶିଖ ଆଉ ପରଫର୍ମାନ୍ସ ବି କରି ପରଫର୍ମାନ୍ସ ବି କର ତ ସେଥିପାଇଁ ମୁଁ ଠିକ୍ ଅଛି I am running Odissi dance and I am teaching hip hop dance in Mopa and I'm really respecting Masako-san as not only as dancer but also person because she's really, I don't know, amazing and really attractive.